ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାନବ ଜୀବନରେ ତ ସମସ୍ତେ ସଫଳତା ପାଇବାକୁ ଚାହିଁଥାନ୍ତି। ଏମିତି କେତେକ ଲୋକ ବି ଅଛନ୍ତି ସଫଳତା ପାଇପାରୁନାହାନ୍ତି। ସଫଳତା ପାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି, ହେଲେ ସଫଳତା ପାଇପାରିନଥାନ୍ତି। ପ୍ରତ୍ୟେକ ଲୋକ ଜୀବନରେ ଆଗକୁ ବଢ଼ିବାକୁ ଚାହିଁଥାନ୍ତି, ଆଉ ଆଗକୁ ବଢ଼ିବାରେ କାହାକୁ ସଫଳତା ମିଳିଥାଏ ତ କାହାକୁ ବିଫଳତାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ସମୟ ଯେତିକି ଗଡ଼ି ଚାଲିଛି, ଆମର ଆୟୁଷ ମଧ୍ୟ ସରିବାରେ ଚାଲିଛି। ବର୍ତ୍ତମାନ ସମୟ ହିଁ ଠିକ୍ ସମୟ। ଏହି ସମୟ ଭିତରେ ଆମକୁ ସଫଳତା ପାଇବାର ଅଛି। ଏହା କାହିଁକି ହୋଇଥାଏ, ଏହାର କାରଣ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି କଥା ହେଉଛି ଦ୍ୱାପର ଯୁଗର, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲା, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସଫଳତାର ରହସ୍ୟ କ'ଣ? ସଫଳତା ଆମେ କିପରି ପାଇପାରିବା? ଏହା ପଛର ରହସ୍ୟ ମୋତେ ବୁଝାଇବାକୁ ପ୍ରୟାସ କରନ୍ତୁ। ଏହା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ଏକ କାହାଣୀ ମାଧ୍ୟମରେ ଅର୍ଜୁନଙ୍କୁ ଏହାର ଉତ୍ତର ଦେଲେ। ଆସନ୍ତୁ ଜାଣିବା ସେହି ଛୋଟ କାହାଣୀ ବିଷୟରେ। ଥରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, ସଫଳତାର ରହସ୍ୟ କ'ଣ? ଗୁରୁ ଆସନ୍ତାକାଲି ଶିଷ୍ୟକୁ ନଦୀ ନିକଟରେ ସାକ୍ଷାତ କରିବାକୁ କହିଲେ। ସେଠାରେ ତାଙ୍କ ପ୍ରଶ୍ନର ଉତ୍ତର ପାଇବେ ବୋଲି କହିଥିଲେ। ପରଦିନ ସକାଳେ ସେହି ଶିଷ୍ୟ ନଦୀ ନିକଟରେ ପହଞ୍ଚିଲେ। ଗୁରୁ ଯାଇ ତାଙ୍କୁ ନଦୀର ଗଭୀରତା ମାପିବାକୁ କହିଥିଲେ। ସେହି ଶିଷ୍ୟ ନଦୀ ଭିତରକୁ ଯାଇ ଆଗକୁ ବଢ଼ିବାକୁ ଲାଗିଲେ। ପାଣି ସେହି ଶିଷ୍ୟଙ୍କ ନାକରେ ପହଞ୍ଚିବା ମାତ୍ରେ ଗୁରୁ ପଛରୁ ଆସି ହଠାତ୍ ମୁହଁକୁ ପାଣିରେ ବୁଡ଼ାଇଲେ। ଶିଷ୍ୟ ପାଣିରୁ ବାହାରିବାକୁ ଚେଷ୍ଟା କରୁଥିଲେ, ହେଲେ ଗୁରୁ ଟିକେ ଅଧିକ ଶକ୍ତିଶାଳୀ ଥିଲେ। ଗୁରୁ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇକି ରଖିଲେ। କିଛି ସମୟ ପରେ ଗୁରୁ ଶିଷ୍ୟକୁ ପାଣିରୁ ମୁକ୍ତ କଲେ। ଶିଷ୍ୟ ଶୀଘ୍ର ପାଣି ଭିତରୁ ବାହାରି ଦୀର୍ଘ ଗଭୀର ନିଶ୍ୱାସ ନେଇଗଲେ। ଗୁରୁ ତାଙ୍କୁ ପଚାରିଲେ, ତୁମେ ପାଣିରେ ଥିବାବେଳେ ତୁମେ କ'ଣ ଚାହୁଁଥିଲ? ଶିଷ୍ୟ ଜଣକ କହିଲେ, ମୁଁ ଶୀଘ୍ର ପାଣି ଭିତରୁ ବାହାରି ଗଭୀର ନିଶ୍ୱାସ ନେବାକୁ ଚାହୁଁଥିଲି। ଗୁରୁ କହିଲେ, ଏହା ତୁମ ପ୍ରଶ୍ନର ଉତ୍ତର। ଯେତେବେଳେ ତୁମେ ନିଶ୍ୱାସ ନେବାକୁ ଚାହୁଁଛ, ତୁମେ ସଫଳତା ଚାହୁଁଛ, ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ତେବେ ତୁମେ ତୁମ ନିଜ ବିଷୟରେ ଭାବ। ଦୁନିଆ ସହିତ ଲଢ଼ିବା ଭଳି ଶକ୍ତି ରଖ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମର ସଫଳତା ହେବାର ସଂକଳ୍ପ ବହୁତ ମଜବୁତ ଅଛି, ତାହେଲେ ଅସଫଳତା ଆପଣଙ୍କୁ ଡରାଇ ପାରିବନି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।